ପିଲାମାନେ ମୋ ନାଁ ଗୋପାଳ ଚନ୍ଦ୍ରକରଣ। ଆଜି ମୁଁ ତମମାନଙ୍କୁ ଇଂରାଜୀ କ୍ୟାପିଟାଲ ଲେଟର ଏରୁ କିଭଳି ଭାବରେ ଆମେ ଚିତ୍ର ଅଙ୍କନ କରିପାରିବା ସେ ବିଷୟରେ ଦେଖେଇ ଜଣାଇବି। ତେବେ ଚାଲନ୍ତୁ ପ୍ରଥମେ ଏକ ବଡ଼ ଏଟେ ତିଆରି କରିବା। ପେନସିଲ ସାହାଯ୍ୟରେ ପ୍ରଥମେ ଆମେ ଗୋଟେ ଏ ତିଆରି କରିବା ଏବଂ ସେଥିରେ ଆମେ ଦୁଇଟି ଆଖି ତିଆରି କରିବା। ପିଲାମାନେ ଲକ୍ଷ୍ୟ କରନ୍ତୁ କେତେ ସହଜରେ ଆମେ ଏହି ଚିତ୍ରଟି ଅଙ୍କନ କରୁଛୁ। ତମେ ମଧ୍ୟ ଚାହିଁଲେ ଖାତାରେ ଏହିଭଳି ଚିତ୍ର ଅଙ୍କନ କରିପାରିବ। ଏବଂ ଏର ଆମେ ଆଖି ତିଆରି କରିଦେବା। ଆମର ଏ ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏ ଉପରେ କଲର ପେନସିଲ ସାହାଯ୍ୟରେ ଓଭର ରାଇଟିଂ କରିବା। ପ୍ରିୟ ପିଲାମାନେ ଦେଖନ୍ତୁ କେଡ଼େ ସହଜରେ ଆମେ ଏକୁ ନେଇ ଏକ ଭଲ ଚିତ୍ର ଅଙ୍କନ କରିପାରୁଛେ। ଏବେ ଆମେ ଆଖି ଉପରେ ଓଭର ରାଇଟିଂ କରିଦେବା ଏବଂ ଆଖିର ଦୁଇଟି ଡୋଳାକୁ ମଧ୍ୟ ଆମେ ତିଆରି କରିବା। ଆମେ ଏର ପାଟିକୁ ନାଲି ରଙ୍ଗ ସାହାଯ୍ୟରେ ରଙ୍ଗ କରିଦେବା ଏବଂ ଆଖିର ଡୋଳା ମଧ୍ୟ ଆମେ କଳା କଲମରେ ତିଆରି କରିବା। ପିଲାମାନେ ଧ୍ୟାନ ଦେବେ, ଏଠି ଚିତ୍ର କଲାବେଳେ ବହୁତ ଧୀର ସ୍ଥିର ହୋଇ ଧୀରେ ଧୀରେ କରିବାକୁ ପଡ଼ିଥାଏ। କାରଣ ଧୀରେ ଧୀରେ କରାନଯାଏ ତାହେଲେ ଚିତ୍ର ଖରାପ ହୋଇଯାଇଥାଏ। ଏବେ ଆମର ଏ ଚିତ୍ରଟି ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ଆମେ ଏଥିରେ ରଙ୍ଗ ଦେବା। ମୁଁ ଏଠାରେ ବ୍ରାଉନ ରଙ୍ଗ ଦେଇଛି। ତମେମାନେ ଚାହିଁଲେ ତମ ପାଖରେ ଆଭେଲେବଲ୍ ଥିବା ଯେକୌଣସି ରଙ୍ଗକୁ ମଧ୍ୟ ବ୍ୟବହାର କରିପାରିବ। କେତେ ସହଜ ଏବଂ ସିମ୍ପଲ ଭାବରେ ଆମେ ଏକୁ ନେଇ ଏକ ବଢ଼ିଆ ଚିତ୍ର ଅଙ୍କନ କରିପାରିଲେ। ଆମର ଏବେ ଏହି ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଯାଇଛି। ଏବେ ଦେଖନ୍ତୁ କିପରି ଦେଖାଯାଉଛି। ଏବେ ଆମେ ଏକୁ ନେଇ ଆଉ ଏକ ଚିତ୍ର ଅଙ୍କନ କରିବା। ଚାଲନ୍ତୁ ଆରମ୍ଭ କରିବା। ଏକୁ ନେଇ ଆଉ ଏକ ଚିତ୍ର। ପ୍ରଥମେ ପେନସିଲ ସାହାଯ୍ୟରେ ଏର ଗୋଟେ ଗୋଡ଼ କରାହେଉ। ତାପରେ ଚିତ୍ରକୁ ଲକ୍ଷ୍ୟ କରି ଆଉ ଗୋଟେ ଗାର ଦିଆହେବ। ଏଇଟା ଆମେ ଗୋଟେ ଲେସେଣୀ କରିବା, ଯାହାକୁ ଆମେ ଇଂଲିଶରେ ଲ୍ୟାଡର ବା ସିଡ଼ି କହିଥାଉ। ପିଲାମାନେ ଦେଖନ୍ତୁ କେତେ ସହଜରେ ଆମେ ଏକ ସିଡ଼ି କରିଦେଇ ପାରିଲେ ଏ ଅକ୍ଷରକୁ ନେଇ। ଡ୍ରଇଂ କରିବା ବହୁତ ସହଜ।
बास टिके ध्यान दे देखिया पड़े एवं हाथ को धीरे धीरे चलैया पड़े। बहुत सहजरे ड्रॉइंग आंकिबा हो जाई थाए। मुझे आशा कर पिला माने ए जोड़िक चित्र तुम निश्चिंत खातार कर दे पारिबो। एवं जो माने ए जोड़िक चित्र खातार कले तांको मोर अनुरोध से कमेंट कर निहाती जणेबे। एबे हमर लेसनी प्राय लेसनी भलिया देखा गलानी। एबे हम तार गोड़ करबा, गोड़े रंग दबा। पिला माने मोर ये भिडियोटी किपरि लागिला मतामत देवाक भूलिबेनी। या परवर्ती नेक्स्ट वीडियो देखिया पे चैनल को सब्सक्राइब करंतु। नुआ नुआ विभिन्न प्रकार वीडियो छुआंक उद्दिष्ट वीडियो आपण माने पाई परिबे।